ବାଲେଶ୍ୱର ସହରର 31 ନମ୍ବର ୱାର୍ଡରେ ବାତ୍ୟା ପୀଡ଼ିତଙ୍କୁ ସହାୟତା ପ୍ରଦାନ ବସ୍ତି ବାସିନ୍ଦାଙ୍କୁ ଓଡ଼ିଶା ମୋ ପରିବାର ପକ୍ଷରୁ ବଣ୍ଟାଗଲା ପଲିସି ସାମୁଦ୍ରିକ ବାତ୍ୟା ୟସ୍ ପ୍ରଭାବିତଙ୍କ ପାଇଁ ବାଲେଶ୍ୱରରେ ରିଲିଫ୍ ପ୍ରଦାନ କାର୍ଯ୍ୟ ବେଶ୍ ତ୍ୱରାନ୍ୱିତ ହୋଇଥିବା ଲକ୍ଷ୍ୟ କରାଯାଇଛି ଓ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଓଡ଼ିଶା ମୋ ପରିବାର ପକ୍ଷରୁ ମଧ୍ୟ ବାତ୍ୟା ପୀଡ଼ିତଙ୍କୁ ସହାୟତା ପ୍ରଦାନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରାଞ୍ଚଳର 31 ନମ୍ବର ୱାର୍ଡରେ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ବସ୍ତି ବାସିନ୍ଦାଙ୍କୁ ରିଲିଫ୍ ସାମଗ୍ରୀ ପ୍ରଦାନ କରାଯାଇଛି। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ସମାଜସେବୀ ସୁବାସିନୀ ଜେନା ଏଥିରେ ଯୋଗଦେଇ ବାତ୍ୟା ପୀଡ଼ିତଙ୍କୁ ପଲିଥିନ୍ ବଣ୍ଟନ କରିଥିଲେ। ଏହା ସହିତ ସେମାନେ ପୀଡ଼ିତ ପରିବାରଙ୍କୁ ପାନୀୟ ଜଳ ଓ ରାସନ ସାମଗ୍ରୀ ମଧ୍ୟ ପ୍ରଦାନ କରିଥିଲେ। ପର୍ଯ୍ୟାୟକ୍ରମେ ସମସ୍ତ ପ୍ରଭାବିତ ଅଞ୍ଚଳରେ ରିଲିଫ୍ ସାମଗ୍ରୀ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଜନସାଧାରଣ କୋଭିଡ୍ ନିୟମ ମାନି ଶାନ୍ତି ଶୃଙ୍ଖଳାର ସହ ସହଯୋଗ କରିବାକୁ ବିଧାୟକ ଶ୍ରୀ ଦାସ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସେ ଯେଉଁ ବାର୍ତ୍ତା ଦେଇଛନ୍ତି ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସେହି ଆଧାରରେ ଓଡ଼ିଶା ମୋ ପରିବାର ତରଫରୁ ଆଜି ରିଲିଫ୍ ସାମଗ୍ରୀ ବଣ୍ଟନ ଆରମ୍ଭ ହୋଇଛି। ଆମେ ମ୍ୟୁନିସିପାଲିଟି ଏରିଆରେ 31 ନମ୍ବର ୱାର୍ଡ ଅଛୁ, ଯେଉଁଠି ଗୁଡ଼ାଏ ସ୍ଲମ୍ସ ଅଛି। ସେ ସ୍ଲମ୍ର ଲୋକ ଯେଉଁ ସାଇକ୍ଲୋନ୍ ୟସ୍ ଦ୍ୱାରା ପ୍ରଭାବିତ ହୋଇଥିଲେ ତାଙ୍କର ଘର ନଷ୍ଟ ହୋଇଥିଲା, ଆଜି ପଲିଥିନ୍ ଏବଂ ଡ୍ରିଙ୍କିଂ ୱାଟର ଦିଆହେଉଛି। ଆଜି ଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ସଭାପତି ଗଣପ୍ରକାଶ ଦାସ ମହୋଦୟ ଏବଂ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ବିଭିନ୍ନ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଏବଂ ସବୁ MLA ମାନେ ଆଜି ଶୁଭାରମ୍ଭ କରୁଛନ୍ତି। ବିଜୁ ଜନତା ଦଳର ଛାତ୍ର, ମହିଳା ଏବଂ ୟୁଥ୍ ୟୁଇଙ୍ଗ୍ ଏହାକୁ କୋଅର୍ଡିନେଟ୍ କରୁଛନ୍ତି ଏବଂ ଓଡ଼ିଶା ମୋ ପରିବାରକୁ ସେମାନେ ସହଯୋଗ କରୁଛନ୍ତି ଏ ସାହାଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ମ୍ୟୁନିସିପାଲିଟି ଏରିଆରେ 31 ୱାର୍ଡର କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି, ଆଜି 31 ନମ୍ବର ଆରମ୍ଭ ହୋଇଛି, ତା ପରବର୍ତ୍ତୀ ସମୟରେ 24 ନମ୍ବର ହେବ ଏବଂ ପ୍ରତ୍ୟେକଟି ୱାର୍ଡରେ ଅସୁବିଧାରେ ଥିବା ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ସହାୟତା ଦିଆଯିବ। 31 ନମ୍ବର ୱାର୍ଡର ପୂର୍ବତନ କାଉନ୍ସିଲର ରଞ୍ଜିତା ମହାପାତ୍ର ଏହି ରିଲିଫ୍ ପ୍ରଦାନ କାର୍ଯ୍ୟକୁ ପରିଚାଳନା କରିବା ସହିତ ବାତ୍ୟା ପ୍ରଭାବିତଙ୍କ ଆଶା ପୂରଣ କରିବାରେ ବିଜୁ ଜନତା ଦଳ ସକ୍ଷମ ହୋଇପାରିଛି ବୋଲି ପ୍ରକାଶ କରିଥିଲେ। ଏଥିପାଇଁ ଦଳର ନେତୃବର୍ଗଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ମଧ୍ୟ ଜନସାଧାରଣଙ୍କ ସମସ୍ୟା ସମାଧାନରେ ଦଳ ଆଗେଇ ଆସିବ ବୋଲି ଶ୍ରୀମତୀ ମହାପାତ୍ର ଆଶା ପ୍ରକାଶ କରିଥିଲେ। ଆଜି ଆମର 31 ନମ୍ବର ୱାର୍ଡରେ ଆମର ବାତ୍ୟାରେ ଯେଉଁ ପୀଡ଼ିତ ହୋଇଛନ୍ତି ଲୋକ, ତାଙ୍କୁ ଆମେ ଆଜି ପଲିଥିନ୍ ଏବଂ ପାଣି ବଟଲ ପ୍ରଦାନ କଲୁ। ଯାହା ହେଉ, ଯେଉଁ କ୍ଷୟକ୍ଷତି ହୋଇଛି, ଯେଉଁ ଲୋକଙ୍କର ଆଶା ଅଛି ବିଜୁ ଜନତା ଦଳ ପ୍ରତି, ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ସମସ୍ତଙ୍କୁ ଧ୍ୟାନ ଦେଇ ଏହି ସମସ୍ତଙ୍କ ଆଶା ପୂରଣ ହୋଇଛି। ଏବଂ ଯେଉଁ ଦୁଃଖୀ ଦରିଦ୍ର ଅଛନ୍ତି, ସେମାନେ ଯେ ଦୁଃଖୀ ହୋଇକି ଥିଲେ, ତାଙ୍କ ମନରେ ଆଜି ଖୁସି ହୋଇଛି। ସେମାନେ ତାଙ୍କର ସବୁ ଘର ଉଡ଼ି ଯାଇଥିଲା ଏବଂ ତାଙ୍କର କିଛି ବି ନଥିଲା, ସେମାନେ ଆଜି ବହୁତ ଖୁସି ଅଛନ୍ତି। ଆଉ ତାପରେ ବି ଆମର ପ୍ରତ୍ୟେକ ୱାର୍ଡରେ କାମ ଜାରି ରହିବ ଏବଂ ସମସ୍ତେ ଯେତିକି ମାନେ ହକ୍ ଅଛି ସମସ୍ତଙ୍କର ଯେଉଁ ଉଡ଼ିଛି, ସେମାନେ ସମସ୍ତେ ପଲିଥିନ୍ ପାଇବେ, ପାଣି ବଟଲ ପାଇବେ, ଖାଦ୍ୟ ସାମଗ୍ରୀ ପାଇବେ। ଅନ୍ୟମାନଙ୍କ ମଧ୍ୟରେ ମନୋଜ ରାଉତ, ସୂର୍ଯ୍ୟକାନ୍ତ କର, ଶୁଭମ ସାଇ ମହାପାତ୍ର, ସିମନ ଦାସ ମହାପାତ୍ର, ସବିତା ସାହୁ, ଲତିପା ବିବି, ୟକିନ୍ ଖାନ୍ ପ୍ରମୁଖ ରିଲିଫ୍ ପ୍ରଦାନ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସେହିପରି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଶ୍ରୀକଣା ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚ ବିଧାୟକ ଶ୍ରୀ ଦାସ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ରହିଥିବା ରିଲିଫ୍ ସାମଗ୍ରୀ ପ୍ରଦାନ କାର୍ଯ୍ୟର ତଦାରଖ କରିଥିଲେ। ଏହାପରେ ସେ ଛାନୁଆ ପଞ୍ଚାୟତରେ ପହଞ୍ଚ ବାତ୍ୟା ପରବର୍ତ୍ତୀ ସ୍ଥିତି ପରଖିବା ସହିତ କ୍ଷୟକ୍ଷତିର ଆକଳନ ଓ ମାଡ଼ିଯାଇଥିବା ଲୁଣାଜଳ ନିଷ୍କାସନ ସମ୍ପର୍କରେ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ। ବାତ୍ୟା ପ୍ରକୋପରୁ ସମସ୍ତେ ବର୍ତ୍ତି ଯାଇଥିଲେ ବି କରୋନା ସଂକ୍ରମଣ ଭଳି ବଡ଼ ବିପଦରୁ ବଞ୍ଚିବା ପାଇଁ ସୁରକ୍ଷା ନିୟମ ପାଳନ ନିମନ୍ତେ ବିଧାୟକ ଶ୍ରୀ ଦାସ ସମସ୍ତଙ୍କୁ କହିଥିଲେ।